ଭୋଟ ଦେଇ ଆପଣ ବାଛିଲେ ନେତା, ଆପଣ କହିବେ କେତେ ସଫଳ ଆପଣଙ୍କ ନେତା। ଆପଣ ମାନେ ହିଁ ଜନତା ଜନାର୍ଦ୍ଦନ। ପ୍ରତିଟି ଜୀବନ ମୂଲ୍ୟବାନ, ଅର୍ଥ ଅଭାବରୁ ନଯାଉ କାହାରି ଜୀବନ, ଏଭଳି ଏକ ମହତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ବାହାର କଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯାହାଦ୍ୱାରା ଅନେକ ଗରିବ ଲୋକ ସ୍ୱାସ୍ଥ୍ୟ ବୀମା ଦ୍ୱାରା ନିଜକୁ ସୁସ୍ଥ କରିପାରୁଛନ୍ତି। ମୋର ଆଣ୍ଠୁ ଚାଲି ହଉଥିଲାନି, ପଇସା କେତେ ଆମେ କହିପାରିବୁନି, ସବୁ ବିଜୁ ପଟ୍ଟନାୟକ କାର୍ଡ଼ରେ ଆମେ ଭଲ ହେଉଛୁ। ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ଇଏ ଲୋକ ଭଲ ହେଇପାରିଥାନ୍ତେନି। ଏଇ 2 ଲକ୍ଷ 1.5 ଲକ୍ଷ ଟଙ୍କା କେଉଁଠୁ ପାଇଥାନ୍ତେ, ଲୋକ ଓହ୍ଲେଇଥାନ୍ତି। ଯେତିକ ଦେଖିଲା ବେଳକୁ ସେ ସ୍ୱାସ୍ଥ୍ୟ କାର୍ଡ଼ର କେହି କାହିଁ ପାଣ୍ଠିଧନ ନାହିଁ। ସେ ବି 4.25 କୋଟି ସଦସ୍ୟ କରିଛନ୍ତି, ଏଭଳି ଏକ ଆଉ କୌଣସି ବ୍ୟକ୍ତି କରିପାରିବେନି। ମୁଁ ଧନ୍ୟବାଦ ନବୀନ ପଟ୍ଟନାୟକ। ଆପଣମାନେ ଶୁଣୁଥିଲେ କିପରି ସାଧାରଣ ଜନତାଙ୍କ ପାଇଁ ମୃତ୍ୟୁ ସଞ୍ଜୀବନୀ ସାଜିଛି BSKY ଯୋଜନା। ଏହାଦ୍ୱାରା ସାଧାରଣ ଗରିବ ଲୋକଟିଏ କେତେ ଉପକୃତ ହେଉଛି, ଆସନ୍ତୁ ଶୁଣିବା ଆଉ କ'ଣ କହୁଛନ୍ତି ସାଧାରଣ ଜନତା। ସାର୍, ଆମେ ତ ଗରିବ ଲୋକ, ଆମ ଚାଷ କାମ ହେଉଛି ସାର୍, କାର୍ଡ଼ ନଥିଲେ କ'ଣ ଆମେ ଏଠି ପହଞ୍ଚି ପାରିଥାନ୍ତୁ? ତାଙ୍କରି ପାଇଁ ଆଜି ଆମେ ଏଠି ଅଛୁ। ନବୀନ ଆମ ଦୁଃଖ ବୁଝାନ୍ତି, ଧୋକାବାଦ ସରକାର। ଆମେ ଆସୁ ଭଦ୍ରକ ଜିଲ୍ଲାରୁ, ଆମ ସ୍ୱାମୀ ଅପରେସନ୍ ହୋଇଛନ୍ତି। ନବୀନ ବାବୁ ଆମ ଜୀବନର ମୂଲ୍ୟ ବୁଝିଲେ। ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ସାଧାରଣ ଜନତା। ରହୁଛି, ନମସ୍କାର।